ହରେ ଧନ, ତୁ ଯଦି କାହାଣୀ ଶୁଣିବାକୁ ଯିବ ଅଛୁ ତାହେଲେ ମୁଁ ତତେ ରାମାୟଣ କାହାଣୀ ଶୁଣାଉଛି। ଜାଣିଛୁ ରେ ଧନ, ତ୍ରେତୟା ଯୁଗରେ ରାଜା ଦଶରଥଙ୍କର ଚାରୋଟି ପୁତ୍ର ଥିଲେ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ପିତୃସାଧ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ଏବଂ ତାଙ୍କ ସହିତ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ମାତା ସୀତା ମଧ୍ୟ ଯାଇଥିଲେ। ତାପରେ କ'ଣ ହେଲା ମା? କୁହ ମା, ମୋତେ ଶୁଣିବାକୁ ବେଶ ଇଚ୍ଛା, ତମେ ଚୁପ ହୋଇଗଲ କାହିଁକି? ଏତେ ବଡ଼ ଘନ ଜଙ୍ଗଲରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ପବନ ସୂତ୍ର ହନୁମାନ ଭେଟ ହେଲେ। ହନୁମାନ କ'ଣ କଲେ ଜାଣିଛୁ? କ'ଣ କଲେ ମା? ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କ ପାଖେ ପାଖେ ରହି ତାଙ୍କର ପରମ ଭକ୍ତ ହୋଇଗଲେ ଏବଂ ଫଳମୂଳ ଖାଇ ଜଙ୍ଗଲରେ ପେଟ ପୋଷିଲେ। ହନୁମାନ କ'ଣ କଦଳୀ ଖାଇବାକୁ ବହୁତ ଭଲ ପାଆନ୍ତି? ହରେ ଧନ, ହନୁମାନ କଦଳୀ ଖାଇବାକୁ ବେଶ ଭଲ ପାଆନ୍ତି। ହଁ ହଁ ଯାଉଛି, ଚାଲୁରେ ଧନ ଯିବା, ବାପା ଡାକିଲେଣି। ଶ୍ରୀରାମ କୃଷ୍ଣ ମଙ୍ଗଳ।
Thank you.
ଘରେ ମୁଁ ତ ଏହା ହିଁ ଚାହୁଁଥିଲି। ଗୁରୁଦେବ ମୁଁ ମୋ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଟିକେ ପୂଜା କରିବି। ଆପଣ ବସନ୍ତୁ ଗୁରୁଦେବ ବସନ୍ତୁ। ରାମ କୃଷ୍ଣ ଶରଣମ ଜୟ ରାମ କୃଷ୍ଣ ଶରଣମ ଜୟ ରାମ କୃଷ୍ଣ ଶରଣମ ଜୟ ରାମ କୃଷ୍ଣ ଶରଣମ। ତିନି ଦିନରେ ସମାପ୍ତ କରାହେଇଛି। ତିନି ଦିନର ଚିନ୍ତା କରାହେଲା, ବିବେକାନନ୍ଦଙ୍କ ଜୟନ୍ତୀ ଅଛି, ତେଣୁ ତା ଉପରେ ନାଟକଟି ଲେଖିବା। ଯେହେତୁ ମୁଁ ଲେଖିଲି ପୁରାଣ ପୁରା କରିବା ପାଇଁ ଭଗବାନ ଗୁରୁମାଙ୍କର ସହଯୋଗ ମିଳିଲା ଏବଂ ତାଙ୍କ ନାଟକଟି ଶିଖେଇଲେ। ନିଶ୍ଚିତ ଭାବରେ ଆପଣମାନେ କ'ଣ ଏହାର ସଜେସନ ଆପଣମାନଙ୍କ ପାଖରେ, ନାଟକଟିକୁ ଆମର ଗ୍ରୁପରେ ଛଡ଼ାଯିବ, ସମସ୍ତେ ନିଶ୍ଚିତ ଭାବରେ ଦେଖିବେ। ମାନବ ସେବା ହିଁ ମାଧବ ସେବା ଯୋଉ ଲକ୍ଷ୍ୟ ଥିଲା ବିବେକାନନ୍ଦଙ୍କର ହେଇଛି, ନାଟକଟିକୁ ଆମେ ଏଭଳି ଭାବରେ କରିଛୁ। ନିଶ୍ଚିତ ଭାବରେ ଆଉ ଥରେ ଜୋରଦାର କଳାକାର ଦେବା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆପଣ ପିଲାମାନେ ମଧ୍ୟ ଏଭଳି ଛୋଟ ନାଟକ ପରିବେଷଣ କରନ୍ତୁ ସମାଜରେ। ସେଇ 150 ବର୍ଷ ତଳେ ଯୋଉ ଚିନ୍ତାଧାରା ଥିଲା ବିବେକାନନ୍ଦଙ୍କର, ମାନବ ସେବା ହିଁ ମାଧବ ସେବା, ଆଉ କିଛି ଦରକାର ନାହିଁ। ଆଜି ଆମେ ସମସ୍ତେ ମାନବ, କିନ୍ତୁ ମାଧବ ସେବା କେହି କରୁନାହାନ୍ତି। ଯଦି ମାଧବ ସେବା କରିବା ଲକ୍ଷ୍ୟ ଏଇମାନେ କରିବେ, ଏଇ କୁନି କଳାକାର ମାନରେ ଏଇଭଳି ଚିନ୍ତାଧାରା ଆମେ ଯଦି ଆଣିପାରିବା, କିଛି ବେଶୀ କହିବେନି, ବହୁତ ଆମର ଚିନ୍ତାଧାରା ଅଛି। ଏତିକି ମୁଁ ନାଟକ ରଚନା ହିସାବରେ ନାଟକରୁ ଲେଖିଛି, ମୋର ବକ୍ତବ୍ୟ ଏତିକି। ଭଗବାନଙ୍କୁ ମୁଁ ଟିକେ ଅନୁରୋଧ କରିବି, ଗୋଟେ ମିନିଟ୍ ରଞ୍ଜନ ବାବୁ ଗୋଟେ ମିନିଟ୍ କରିବେ, ଆମେ ଆମେ ଛାଡ଼ିବୁ। ଶୁଭ ସନ୍ଧ୍ୟା। ଏଇ ନାଟକଟି ସୁଧୀର ଭାଇ ହିଁ ଲେଖିଛନ୍ତି, କିନ୍ତୁ ଟିକେ କ'ଣ ଏପଟ ସେପଟ ଥିଲା, ମୁଁ ତାକୁ ଇଏ କରିଛି। ସୁଧୀର ଭାଇଙ୍କ ବଡ଼ପଣ ସେ ମତେ ସେ ରଚନା କରିଛନ୍ତି ବୋଲି କହୁଛନ୍ତି। ଏହି କାର୍ଯ୍ୟକ୍ରମଟି ପରୀକ୍ଷା ପୂର୍ବରୁ ରହୁଛି, ତେଣୁ ଆମେ ଏହି ଆଜିର ଦିବସ ପାଇଁ ନିଶ୍ଚିତ ରୂପେ ସ୍ୱାମୀ ବିବେକାନନ୍ଦଙ୍କର ଚିନ୍ତା ଚରିତ୍ର ଚେତନା ଉଜ୍ଜୀବିତ କରିବା ପାଇଁ, ଜାଗ୍ରତ କରିବା ପାଇଁ, ସମାଜ ଭିତରେ ସେଇ ପ୍ରହରୀକୁ, ସେଇ ଲହରୀକୁ ଖେଳିବା ପାଇଁ ପିଲାମାନଙ୍କ ମାଧ୍ୟମରେ କେବଳ 3-4 ଦିନ ସମୟ ନେଇଛୁ। ଆପଣମାନେ ଅନୁଭବ କରିଥିବେ, ଆପଣମାନଙ୍କୁ ଯେତେବେଳେ ସୂଚନା ଗଲା 3-4 ଦିନ ପୂର୍ବରୁ ଆମେ ସୂଚନାଟି ଦେଇଥିଲୁ, ଏବଂ ଆଜିର ଏହି ଦିନ ପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଏଇଠି ଉପସ୍ଥିତି ଏବଂ ଆମ ଅନୁଷ୍ଠାନ ପ୍ରତି, ପିଲାମାନଙ୍କ ପ୍ରତି ଆପଣମାନଙ୍କର ଆଶୀର୍ବାଦ ପାଇଁ ଧନ୍ୟବାଦ। ଆଗକୁ ବଢ଼ି Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda Ideologies and our Sri Vivekananda Vidya Mandir Group of Institutions.